ସୁପ୍ରଭାତ ବନ୍ଧୁଗଣ। ପୁଣି ସକାଳର ଏଇ କୋମଳ ସୂର୍ଯ୍ୟ କିରଣରେ ମୁଁ ମୋର ବଗିଚାରେ ଉପସ୍ଥିତ। ଏବେ ବର୍ଷା ଋତୁ ସରି ଆସିଲାଣି ଏବଂ ଶରତ ଋତୁ ଆରମ୍ଭ ହୋଇଯାଇଛି। ତେଣୁ ଏଇ ଯେଉଁ ଗଛମାନଙ୍କରେ ଫୁଲ ଫୁଟିବା ଆରମ୍ଭ ହେବ। ଏବେ ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଫୁଲ ଫୁଟିବାକୁ ଆରମ୍ଭ କରିଛି ଗୋଟିଏ ଗୋଟିଏ। ଏବେ ଯେମିତି ଶରତ ଋତୁ ପରେ ଶୀତ ଋତୁ ଆସିବ, ସେମିତି ଆମେ ଭଗବାନଙ୍କର ଏଇ ଯେଉଁ ସୁନ୍ଦର ଆଭାକୁ ଆମେ ଏଠି ଉପଭୋଗ କରିବା। ଆମେ ସମସ୍ତେ ଭଗବାନଙ୍କୁ ଡାକୁ। ଭଗବାନଙ୍କୁ ଆମେ ସମସ୍ତେ ଡାକୁ। କ'ଣ ପାଇଁ ଡାକୁ ନା, ମନର ଶାନ୍ତି ପାଇଁ ଡାକୁ। ଭଗବାନ କେତେବେଳେ ଆମ ଉପରେ ଖୁସି ହୁଅନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଭଗବାନ କେତେବେଳେ ଆମ ଉପରେ ଖୁସି ହୁଅନ୍ତି, ଏହା ଜାଣିବା ଦରକାର। କ'ଣ ଯେତେବେଳେ ଆମକୁ ବହୁତ ପଇସା ମିଳିଯାଏ, ଆମର ପିଲା ଭଲ ଭାବରେ ଚାକିରି ପାଇଯାଏ, ଆମର ପିଲା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ଫାର୍ମାସି ହେଉ, ଡେଣ୍ଟାଲ ହେଉ, ଯେଉଁଥିରେ ବି ଆମେ ଚାହୁଁଥିଲୁ ସେଥିରେ ତାକୁ ସିଟ୍ ମିଳିଯାଏ ବା ସେ କୃତକାର୍ଯ୍ୟ ହେଇଯାଏ, ଏବଂ ଆମ ପାଖରେ ଯଦି ଆମେ ଘର ପାଇଁ ଚାହୁଁ ତ ଘର ହେଇଯାଏ, ଗାଡ଼ି ହେଇଯାଏ, ବ୍ୟାଙ୍କ ବାଲାନ୍ସ ହେଇଯାଏ ଏବଂ ଆମର ଚାକିରିରେ ଉନ୍ନତି ହୁଏ, ଆମର ପିଲାମାନେ ଆମ ପାଖକୁ ଶୁଣନ୍ତି, ଭଲ ଆମର କଥାବାର୍ତ୍ତା ଶୁଣନ୍ତି, ପିଲାମାନେ ବାଧ୍ୟ ହୁଅନ୍ତି, ଅବ୍ଲାଇଜ୍ ହୁଅନ୍ତି, ଏଇସବୁ ପାଇଁ ଆମେ ଯଦି କହୁ ଯେ ମୋର ଭଲ ସମୟ ଆସିଯାଇଛି, ଏହାକୁ ଦେଖି, ତାହେଲେ ସେଇଟା ଠିକ୍ ହେବ ନାହିଁ। ଭଗବାନ କେତେବେଳେ ଖୁସି ହୁଅନ୍ତି ଆମ ଉପରେ, ତାର କଥା ଗୀତାରେ କୁହାଯାଇଛି ଯେ ଯେତେବେଳେ ତୁମେ ନିଜର କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ ବିଷୟରେ ତୁମେ ଜାଗରୁକ ହେଇପାରିବ, ସେତେବେଳେ ତୁମ ଉପରେ ଜାଣିବ ଯେ ମୁଁ ଖୁସି ଅଛି। ତୁମର କର୍ତ୍ତବ୍ୟ କ'ଣ ନା, ତୁମକୁ ବାପା ମା ପଢ଼େଇଲେ ପାଠ, ତାଙ୍କର ବୃଦ୍ଧାବସ୍ଥା ସମୟରେ ତାଙ୍କର ସେବା କରିବା, ତାଙ୍କର ଅଭାବ ଅସୁବିଧାକୁ ଦେଖିବା, ସେଇଟା ତୁମ କର୍ତ୍ତବ୍ୟ। ପିଲାଙ୍କ ପାଇଁ କଥା କହୁଛି। ତେଣୁ ଯେତେବେଳେ ତୁମେ ଏଇ କର୍ତ୍ତବ୍ୟ କରିନପାରିବ, ଜାଣିବ ଯେ ତୁମର ବହୁତ ସମ୍ପତ୍ତି ଥିଲେ ମଧ୍ୟ, ଧନ ସମ୍ପତ୍ତି ଥିଲେ ମଧ୍ୟ ଭଗବାନ ତୁମ ଉପରେ ଖୁସି ନାହାନ୍ତି। ସେହି ପ୍ରକାର ଯେତେବେଳେ ତୁମେ ଜଣେ ବିଦ୍ୟାର୍ଥୀ, ବିଦ୍ୟା ଅଧ୍ୟୟନ କରିବା ତୁମର କର୍ତ୍ତବ୍ୟ, ସେତେବେଳେ ଯଦି ତୁମେ ବିଦ୍ୟା ଅଧ୍ୟୟନ କରିପାରୁନ, ତୁମ ବାପା ମାଆକୁ ଦୁଃଖୀ କରୁଛ, ସେମାନେ ଚେଷ୍ଟା କରୁଛନ୍ତି, ତୁମକୁ ଟ୍ୟୁସନ୍ ଦେଇଛନ୍ତି, ତୁମକୁ ସ୍କୁଲରେ, ଭଲ ସ୍କୁଲରେ ପଢ଼ାଉଛନ୍ତି, ତୁମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ତଥାପି ତୁମେ ଭଲ ପଢ଼ୁନାହ, ତୁମର ମାଇଣ୍ଡ ଅଲଗା ଜାଗାରେ ତୁମେ ଦେଉଛ, ସେତେବେଳେ ତୁମେ ଜାଣିବ ତୁମେ ତୁମର ଭଗବାନ ତୁମ ଉପରେ ଖୁସି ନାହାନ୍ତି। ଭଗବାନ ଖୁସି ରହିବେ କେତେବେଳେ? ଯେତେବେଳେ ତୁମେ ନିଜର କର୍ତ୍ତବ୍ୟ, ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଯେଉଁ ତୁମର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ, ତୁମର ଯେଉଁ ସୋସାଇଟି ପ୍ରତି ଯେଉଁ କହୁଛି ଦେଶ ପ୍ରତି କର୍ତ୍ତବ୍ୟ, ଏହା କରିବା ତୁମେ କରୁଥିବ, ତେବେ ଭଗବାନ ଖୁସି ରହିବେ। ଯେମିତି ମୋ ପାଖରେ କିଛି ସଂସାଧନ ଅଛି, ଯେଉଁଟା ମୁଁ କିଛି ଦାନ ବି କରିପାରିବି। ଯଦି ତୁମେ ତୁମର କିଛି ଗରିବ ଲୋକଙ୍କର ଝିଅ ବାହାଘର ହେଉଛି, ତାଙ୍କର ଝିଅ ବାହାଘରକୁ ଯଦି ତୁମେ 1000, 2000 ଟଙ୍କା ଦେଇପାରିଲ, ତାହେଲେ ସେଇଟା ହେଉଛି ତୁମର କର୍ତ୍ତବ୍ୟ। ଯାହା କାହିଁକିନା ତୁମ ପାଖରେ କିଛି ପଇସା ଭଗବାନ ଦେଇଛନ୍ତି ଏବଂ ସେ ପଇସାକୁ ତୁମେ ଉପଯୋଗ କଲ, ସଦୁପଯୋଗ କଲ। କାହାର ଝିଅ ବାହାଘର ହେଇପାରୁନାହିଁ, ତା ଝିଅ ବାହାଘରକୁ ହେଉଛି, ଯଦି 2000 ଟଙ୍କା ଦେଇପାରିଲ, 1000 ଟଙ୍କା ଦେଇପାରିଲ। ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ମଧ୍ୟ ତୁମେ ଯାଇ କିଛି ଖାଦ୍ୟ ଦେଇପାରିଲ ବା କିଛି ତାଙ୍କର ସଂସାଧନ, ତାଙ୍କୁ କିଛି ପରିବାପତ୍ର ବା ତାଙ୍କର କିଛି ରାସନ ଦେଇପାରିଲ, ସେଇଟା ତୁମର କର୍ତ୍ତବ୍ୟ, ଯଦି ତୁମ ପାଖରେ ସେଇ ସଂସାଧନ ଅଛି। ସେଇ ଟାଇପ୍ର ତୁମେ ଯେତେବେଳେ ବାପାଙ୍କର ଦେହ ଖରାପ ହେଉଛି, ତୁମେ ତାଙ୍କୁ ନେଇ ବିଭିନ୍ନ ଜାଗାରେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଡକ୍ଟରଙ୍କୁ ଦେଖେଇବା, ପଇସା ଖର୍ଚ୍ଚ କରିବା, ସେତେବେଳେ ଭାବିବା ଦରକାର ନାହିଁ କି ତୁମ ପାଇଁ ବାପା ମା କ'ଣ କରିଛନ୍ତି। ତୁମର କର୍ତ୍ତବ୍ୟ କ'ଣ, ତୁମେ କରିବା, ଭଗବାନ ଖୁସି ହୁଅନ୍ତି। ତ ଭଗବାନ କେତେବେଳେ ଖୁସି ହେବେ? ତାହେଲେ ଆମେ ନିଜର କର୍ତ୍ତବ୍ୟ ବିଷୟରେ ଆମେ ଯେତେବେଳେ ସଚେତନ ହେଇପାରିବା, ସେତେବେଳେ ଭଗବାନ ଖୁସି ହେବେ। ସେମିତି ଆମେ ଯଦି ନେଚର୍ ପ୍ରତି ଆମର ଯେଉଁ ଇଏ ଅଛି, ଆମର ଯେଉଁ କର୍ତ୍ତବ୍ୟ ଅଛି, ସେଟା ବି କରିପାରିବା, ତାହେଲେ ଭଗବାନ ମଧ୍ୟ ଖୁସି ହେବେ। ତେଣୁ ଭଗବାନଙ୍କର ଖୁସି ହେବାର ଗୋଟିଏ ଜିନିଷ ହେଉଛି କ'ଣ ନା, ତୁମେ ନିଜର ଜ୍ଞାନ ଚକ୍ଷୁକୁ ଖୋଲି ତୁମର ଯେଉଁ କର୍ମଚକ୍ଷୁକୁ ତୁମେ କର୍ମ କରିବାର ଯେଉଁ ଅଭିପ୍ସା, ତା ଠିକ୍ ବାଟରେ ତୁମେ କରିବ, ସେଇଟା ହେଉଛି ଭଗବାନଙ୍କର। ଭଗବାନ ସେଇ ପାଇଁ ତୁମକୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି। ଭଗବାନ ତାଙ୍କର, ସେ ହେଉଛି ପରମାତ୍ମା। ତାଙ୍କର ପରମାତ୍ମାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଆତ୍ମା ଅଛନ୍ତି। ଆମେ ତାକୁ ଗଣି ସାରିପାରିବାନି ମଧ୍ୟ। ଛୋଟ ଜୀବ ଠାରୁ ବଡ଼ ଜୀବ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ହିଁ ସନ୍ତାନ। ସବୁ ତାଙ୍କ ପାଖରୁ ଜନ୍ମ ହୋଇଛନ୍ତି ସମସ୍ତେ। କିନ୍ତୁ ନିଜ କର୍ମ ଫଳରେ ସେମାନେ କର୍ମଫଳ ଭୋଗ କରୁଛନ୍ତି। କିଏ କୁକୁରଟେ ହେଇଛି, କିଏ ବିଲେଇଟେ ହେଇଛି, କିଏ ଆପଣ ମଣିଷଟେ ହେଇଛି, କିଏ ତିମି ହେଇଛି, କିଏ ଗଣ୍ଡା ହେଇଛି, କିଏ ବରାହ ହେଇଛି, କିଏ ବାଘ ହେଇଛି, କିଏ ସିଂହ ହେଇଛି, କିଏ ଆପଣଙ୍କର ନରକର କୀଟ ହେଇଛି, କିଏ ମଶା ହେଇଛି, ମାଛି ହେଇଛି। ତେଣୁ ସବୁ କର୍ତ୍ତବ୍ୟ ଆମର ଅନୁସାରେ, ଆମର ତାଙ୍କର କର୍ମ ଅନୁସାରେ ସେମାନେ ତାଙ୍କର ରୂପ ଧରିଛନ୍ତି। ହଁ, ତେଣୁ ଆମେ ସମସ୍ତ ସମାନ ଦୃଷ୍ଟି ଦେଖିବା ଏବଂ ସେଇ ଅନୁସାରେ ଆମେ କର୍ତ୍ତବ୍ୟ କରିବା। ଏଇଟା ହେଉଛି ସବୁ ଭଗବାନ ସନ୍ତାନ। ଯଦି ମଶାଟି ଆମକୁ ଆସିକି ଆମ ଦେହରେ ବସୁଛି ଏବଂ ଆମକୁ ରୋଗ ଆଣିବାର ବାହକ କରୁଛି, ତାହେଲେ ଆମେ ତାକୁ ମାରିବାର କିଛି ଅସୁବିଧା ନାହିଁ। ତେଣୁ କାହିଁକିନା ତା'ର ଯେଉଁ କର୍ମ, ତା କର୍ମ ତାକୁ ସେ ଟାଣି ନେଇଯାଉଛି। ଯେହେତୁ ରୋଗ ବାହକ କରିବୁ, ମ୍ୟାଲେରିଆ, ଫାଇଲେରିଆ, ଯେଉଁ ଆପଣଙ୍କର ଡେଙ୍ଗୁ, ଏସବୁ କାମ କରିବ। ତେଣୁ ତାକୁ ଆମେ କଣ୍ଟ୍ରୋଲ କରିବା ଦ୍ୱାରା ଆମେ କର୍ତ୍ତବ୍ୟ କରିପାରିବା। ଆମେ ଭାବିବା ନାହିଁ କି ମଶା ବି ତ ଭଗବାନଙ୍କ ସନ୍ତାନ, ତାକୁ କାହିଁ ମାରିବା କାହିଁକି? ତେଣୁ ଯେତେବେଳେ ଆମେ ଦେଖିବୁ କେଉଁ ନକାରାତ୍ମକ ଶକ୍ତି ଆମ ଉପରେ ଆକ୍ରମଣ କରୁଛି, ଆମର ଚିନ୍ତା ହେଉ, ଆମର ଆଟିଟ୍ୟୁଡ଼ ହେଉ, ତାକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଆମର ସେ ପ୍ରକୃତିର କିଛି ହେଉନା କାହିଁକି, ଆମେ ତାକୁ କଣ୍ଟ୍ରୋଲ କରିବା ଦରକାର। ତେଣୁ ସେଇ ଟାଇପ୍ର ଆମେ ଭାବିବା ଦରକାର କି ଆମର ଭଗବାନ ଯେତେବେଳେ ଆମର ଏଇସବୁ ଯେଉଁ ଗୁଣ, ଆମର ଯେଉଁ କର୍ତ୍ତବ୍ୟ ବିଷୟରେ ଆମେ ସଚେତନ ହେଇଯାଉ, ତ ଭଗବାନ ଖୁସି ହୁଅନ୍ତି। ଧନ୍ୟବାଦ। ପୁଣି ଆମେ କଥା ହେବା। Thank you.